ନମସ୍କାର, ଆମେ ଏହି ଭିଡ଼ିଓରେ ଜାଣିବା ଭାରତର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେମାନଙ୍କ ରାଜଧାନୀ ବିଷୟରେ। ଭାରତରେ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପ୍ରଥମେ ଜାଣିବା ରାଜ୍ୟ ଏବଂ ସେମାନଙ୍କ ରାଜଧାନୀ ବିଷୟରେ। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ, ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗର, ଆସାମର ଦିସପୁର, ବିହାରର ରାଜଧାନୀ ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାନାଜୀ। ଗୋଆ ରାଜ୍ୟର ରାଜଧାନୀ ହେଉଛି ପାନାଜୀ। ଗୁଜୁରାଟର ରାଜଧାନୀର ନାମ ହେଉଛି ଗାନ୍ଧୀନଗର। ତାପରେ ହରିୟାଣାର ରାଜଧାନୀର ନାମ ହେଉଛି ଚଣ୍ଡିଗଡ଼। ହିମାଚଳ ପ୍ରଦେଶର ରାଜଧାନୀର ନାମ ହେଉଛି ସିମଲା। ତାପରେ ଝାଡ଼ଖଣ୍ଡର ରାଜଧାନୀର ନାମ ହେଉଛି ରାଞ୍ଚି। କର୍ଣ୍ଣାଟକର ରାଜଧାନୀର ନାମ ହେଉଛି ବେଙ୍ଗାଲୁରୁ। କେରଳର ରାଜଧାନୀ ନାମ ହେଉଛି ଥିରୁଅନନ୍ତପୁରମ୍। ମଧ୍ୟପ୍ରଦେଶର ରାଜଧାନୀର ନାମ ହେଉଛି ଭୋପାଲ। ମହାରାଷ୍ଟ୍ରର ରାଜଧାନୀର ନାମ ହେଉଛି ମୁମ୍ବାଇ। ତାପରେ ମଣିପୁରର ରାଜଧାନୀ ନାମ ହେଉଛି ଇମ୍ଫାଲ। ମେଘାଳୟର ରାଜଧାନୀର ନାମ ହେଉଛି ଶିଲଂ। ମିଜୋରାମର ରାଜଧାନୀ ନାମ ହେଉଛି ଆଇଜୱାଲ। ନାଗାଲାଣ୍ଡର ରାଜଧାନୀ ନାମ ହେଉଛି କୋହିମା। ଓଡ଼ିଶାର ରାଜଧାନୀ ନାମ ହେଉଛି ଭୁବନେଶ୍ୱର। ପଞ୍ଜାବର ରାଜଧାନୀ ନାମ ହେଉଛି ଚଣ୍ଡିଗଡ଼। ରାଜସ୍ଥାନର ରାଜଧାନୀ ନାମ ହେଉଛି ଜୟପୁର। ସିକିମର ରାଜଧାନୀର ନାମ ହେଉଛି ଗ୍ୟାଙ୍ଗଟୋକ। ତାମିଲନାଡୁର ରାଜଧାନୀ ନାମ ହେଉଛି ଚେନ୍ନାଇ। ତେଲେଙ୍ଗାନାର ରାଜଧାନୀ ନାମ ହେଉଛି ହାଇଦ୍ରାବାଦ। ତ୍ରିପୁରାର ରାଜଧାନୀ ନାମ ହେଉଛି ଅଗରତାଳା। ଉତ୍ତରପ୍ରଦେଶର ରାଜଧାନୀ ନାମ ହେଉଛି ଲକ୍ଷ୍ନୌ। ଉତ୍ତରାଖଣ୍ଡ ରାଜଧାନୀ ନାମ ହେଉଛି ଦେହରାଦୁନ ଶୀତ ଋତୁରେ, ଆଉ ଗେରେସେନ ହେଉଛି ଗ୍ରୀଷ୍ମ ଋତୁରେ ଗାରସେନ। ଶେଷ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜଧାନୀ ନାମ ହେଉଛି କୋଲକାତା। ବର୍ତ୍ତମାନ ସମସ୍ତ ରାଜ୍ୟ ରାଜଧାନୀ ସରିଯାଇଛି। ବର୍ତ୍ତମାନ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ରାଜଧାନୀ ବିଷୟରେ ଜାଣିବା। ଭାରତର 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ବର୍ତ୍ତମାନ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଏହା ରାଜଧାନୀ ନାମ ହେଉଛି ପୋର୍ଟ ବ୍ଲେୟାର। ଚଣ୍ଡିଗଡ଼, ଚଣ୍ଡିଗଡ଼ ରାଜଧାନୀ ଚଣ୍ଡିଗଡ଼। ନେକ୍ସଟ ହେଉଛି ଦାଦରା ନଗର ହାବେଳି ଏବଂ ଡାମନ ଏବଂ ଡିଉ, ଏହାର ରାଜଧାନୀ ନାମ ହେଉଛି ଡାମନ। ଦିଲ୍ଲୀ ରାଜଧାନୀ ନାମ ହେଉଛି ନୂଆଦିଲ୍ଲୀ। ଜାମ୍ମୁ କାଶ୍ମୀର ରାଜଧାନୀ ହେଉଛି ଶ୍ରୀନଗର ଗ୍ରୀଷ୍ମ ଋତୁରେ ବା ଖରା ଋତୁରେ, ଆଉ ଜାମ୍ମୁ ହେଉଛି ଶୀତ ଦିନେ ବା ଶୀତ ଋତୁରେ। ଲାକ୍ଷାଦ୍ୱୀପ ରାଜଧାନୀ ହେଉଛି କଭାରତୀ। ପୁଡୁଚେରୀ ରାଜଧାନୀ ହେଉଛି ପଣ୍ଡିଚେରୀ। ଆଉ ଶେଷ ଲଦାଖ ରାଜଧାନୀ ନାମ ହେଉଛି ଲେହ ଗ୍ରୀଷ୍ମ ଋତୁରେ ଏବଂ କାର୍ଗିଲ ଶୀତ ଋତୁରେ। ବର୍ତ୍ତମାନ ସମସ୍ତ ରାଜ୍ୟ ଏବଂ ରାଜଧାନୀର ନାମ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ।